ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଛୋଟିଆ ବ୍ଲଗ୍କୁ। ମୋର ଆଜି ଭାଗ୍ୟ ଭଲ ଥିଲା, ମାଛଟି ପଳେଇବାକୁ ବସିଥିଲା, ମୁଁ ତାକୁ ଧରି ପକେଇଲି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଆମ ବାଡ଼ି ପୋଖରୀରୁ ମାଛ ଧରିବା ପାଇଁ। ଆଉ ବଡ଼ ଦୁଃଖର କଥା ହେଇକି ମାଛଟିକୁ ଧରିବା ସମୟରେ ମୋ ହାତ କଟିଗଲା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆପଣମାନେ କମେଣ୍ଟରେ କହିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ସକାଳୁ ସକାଳୁ ଆମେ ଜାଲ ଆଉ ଦଣ୍ଡୁରି ଧରି ବାହାରି ପଡ଼ିଲୁ। ଜାଲକୁ ସଜାଡ଼ି ଜାଲ ପକାଇବାକୁ ଆରମ୍ଭ କଲି। ଆଉ ଆପଣମାନେ ଜାଲ ପକା ଶିଖିଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ମୁଁ ପ୍ରଥମ ଖେପା ମାରିଲା ପରେ ଜାଲକୁ ଯେତେବେଳେ ଟାଣିଲି, ସେଥିରୁ ମାଛ ବାହାରି ଆସିଲା ଏବଂ ମାଛ ମୋ ଭିତରେ ଗୋଟେ ଶୀତଳ ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ମୁଁ ଜିତିଲି। ମୁଁ ଯେଉଁ ମାଛଟିକୁ ଧରିଛି ସେ ମାଛ ନାଁ ହେଉଛି ତେଲପିଆ ମାଛ। ଆପଣମାନେ ତେଲପିଆ ମାଛ କେବେ ଦେଖିଛନ୍ତି କି ନାହିଁ ସେ ବିଷୟରେ କହିବେ, କି ଆପଣଙ୍କ ଶ୍ରେଣୀ ଏ ମାଛକୁ କ'ଣ କୁହାଯାଏ କମେଣ୍ଟରେ ଜଣାଇବେ। ହେଲେ ମାଛକୁ ଧରିବା ସମୟରେ ମୋ ହାତଟି କଟିଗଲା। ଇଏ ହେଉଛି ତେଲପିଆ ମାଛ। ଆପଣମାନେ କେବେ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ପୋଖରୀରୁ କିଛି ମାଛ ପଡ଼ିଲେନି ସେଭଳି, ଆଉ ତେଲପିଆ ଆଉ କିଛି ଚିଙ୍ଗୁଡ଼ି ପଡ଼ିଲେ। କିରେ ବାବା, ଇଏ ତ ଡାଇନୋସର ଭଳିଆ ଚିଙ୍ଗୁଡ଼ିରେ ହେଉଛନ୍ତି ସବୁ ତେଲପିଆ। ଇଏ ବଡ଼, ଇଏ ବଡ଼ ଭାଇ, ଇଏ ହେଲା ତା ସାନ ଭାଇ, ଇଏ ତା ସାନ ଭାଇ, ଇଏ ହେଲା ସବା ସାନ ଭାଇ। ତାପରେ ମୋ ଜେଜେମା ସେ ମାଛ ଗୁଡ଼ିକୁ କାଟିବାରେ ଲାଗି ପଡ଼ିଲା। ଆମ ଏଣେ ମାଛକୁ ପ୍ରଥମେ ପାଉଁଶରେ ଗୋଳାଯାଏ, ପାଉଁଶରେ ଗୋଳାଯାଇ କାତି ଛଡ଼ାଯାଇ ମାଛ ଗୁଡ଼ିକୁ କଟାଯାଏ। ତୁମ ଶୁଣି ଯଦି କେବେ ନିଜ ହାତରେ ମାଛ ଛଡ଼ାଅ ବା କାଟ, କେମିତି କାଟ ବା ଛଡ଼ାଅ କମେଣ୍ଟରେ କହିବେ। ତାପରେ ମୋ ବୋଉ ସେ ମାଛ ଗୁଡ଼ିକୁ ଚୁଲିରେ ଭାଜିବାକୁ ଲାଗିଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।